ଗୁଡ଼ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ଆଜି ଆମେ ପଞ୍ଚମ ଶ୍ରେଣୀର କୋଣାର୍କ ପଦ୍ୟର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା ହେଲା ତ ପଞ୍ଚମ ଶ୍ରେଣୀର କୋଣାର୍କ ପଦ୍ୟର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା ପୃଷ୍ଠା ଏକଚାଳିଶ ଦେଖ ତଳେ ଦିଆଯାଇଥିବା ବାକ୍ସରେ କେତେକ ଶବ୍ଦ ଅଛି ସେଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତି ଦ୍ଵାରା ସୃଷ୍ଟ ଓ ଆଉ କେତେକ ମନୁଷ୍ୟ ତିଆରି କରିଛି ଶବ୍ଦ ଗୁଡ଼ିକ ବାଛି ପ୍ରକୃତି ସୃଷ୍ଟ ଓ ମାନବ ସୃଷ୍ଟ ଏହିପରି କ୍ରମରେ ଅଲଗା କରିଦିଅ ତ ଏଇଠାରେ କେତେ ଗୁଡ଼ିଏ ଶବ୍ଦ ଅଛି ସେହି ଶବ୍ଦ ମଧ୍ୟରୁ ପ୍ରାକୃତିକ ଶବ୍ଦ ଏବଂ ମନୁଷ୍ୟକୃତ ଶବ୍ଦକୁ ଅଲଗା କରି ଲେଖିବା ପଥର ପ୍ରକୃତି ସୃଷ୍ଟ ମୂର୍ତ୍ତି ମାନବ ସୃଷ୍ଟ ବାଲି ପ୍ରକୃତି ସୃଷ୍ଟ ହେଲା ସିମେଣ୍ଟ ମାନବ ସୃଷ୍ଟ ମନ୍ଦିର ମାନବ ସୃଷ୍ଟ ପାଣି ପ୍ରକୃତି ସୃଷ୍ଟ ହେଲା ତାପରେ ମାଟି କ'ଣ ହେବ ପ୍ରକୃତି ସୃଷ୍ଟ ଗୋଡ଼ି ମଧ୍ୟ ପ୍ରକୃତି ସୃଷ୍ଟ ଇଟା ମାନବ ସୃଷ୍ଟ ଗଛ ପ୍ରକୃତି ସୃଷ୍ଟ ହେଲା ତାପରେ ନମ୍ବର ଛଅ ପଦାଗୁଡ଼ିକ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କର ପ୍ରଥମଟି ପୂରଣ କରିଯାଇଛି କହ ମୁଖ ସାଲାରେ ତ ରହିଛି ଏତେ ମୂଲର ଥିଲୁ ମୂଲରେ ଥିଲୁ ତୁ କ'ଣ କେତେ ତାପରେ ଦେଖ ନମ୍ବର ଖ ନିହାଣ ମୁଗୁର ଭୁଇଁରେ ଥୋଇ ଦେଖୁଥିଲା କେଡ଼େ ବିଭୋର ହୋଇ ହେଲା ନିହାଣ ମୁଗୁର ଭୂଇଁରେ ଥୋଇ ଦେଖୁଥିଲା କିଡ଼େ ବିଭୋର ହୋଇ ତାପରେ ଦେଖ ନମ୍ବର ଗ କିଏ ସେ ଖୁଆଇ ଦେଉଛି ପାନ ଦେଖି ହଜିଗଲା ତାହାର ଜ୍ଞାନ ହେଲା କିଏ ସେ ଖୁଆଇ ଦେଉଛି ପାନ ଦେଖି ହଜିଗଲା ତାହାର ଜ୍ଞାନ ନମ୍ବର ଘ ମଣିମା ବୋଲି ମୁଁ ଜାଣିନି ଜମା ଅପରାଧେ ମୁହିଁ ମାଗୁଛି କ୍ଷମା ହେଲା ମଣିମା ବୋଲି ମୁଁ ଜାଣିନି ଜମା ଅପରାଧେ ମୁହିଁ ମାଗୁଛି କ୍ଷମା